ମାଲୋ ମା କେତେ ଗରମ ହଉଛି। କୁଲର ଲଗଉନ, ଏସି ଲଗଉନ। ମୋ ଶାଶୁ ଘରେ ତ ଚାରିଆଡ଼େ ଏସି ଲାଗିଛି, କିଚେନରେ, ବାଥରୁମରେ, ହଁ ଆଉ ଲାଟ୍ରିନରେ ବି ଏସି ଲାଗିଛି। ମା ତ ଜ୍ୱାଇଁ ତ ଜମା ସହିପାରିବେନି। ଏଇଥିପାଇଁ ସେ ମୋ ବାପ ଘରକୁ ଆସନ୍ତି। ଆରେ ଆରେ ଖୁଡ଼ି ଆସୁଛନ୍ତି ବୋଧେ ନା କ'ଣ ଆଉ। ଖୁଡ଼ି ନମସ୍କାର। ନା ସିଏ ଆସିନାହାନ୍ତି। ଜାଣିଛ ତ ତାଙ୍କର ଜବ୍ ପାଇଁ କେତେ ବ୍ୟସ୍ତ ଅଛନ୍ତି। ସବୁବେଳେ ତ ଡ୍ୟୁଟି, ଆଉ କ'ଣ କହିବି। ହଁ ଆଉ ଏ ଘରେ ବି ସେ ଆଡ଼ଜଷ୍ଟ କରି ରହିପାରନ୍ତିନି, ସେଇଥିପାଇଁ ଏତେ ଆସନ୍ତିନି। ହଁ ଦିନେରୁ 2 ଦିନ ରହିପାରନ୍ତିନି। ତାଙ୍କର ତ ମାର୍ବଲ ଘର ନା, ଅଭ୍ୟାସ ହେଇଯାଇଛି, ସେଇଥିପାଇଁ ମାଟି ଘରେ ରହିପାରନ୍ତିନି। ହଁ ମୋତେ କହିଲେ ଯାଅ ବୁଲିକି ଆସିବ ଆଉ। ହଁ ଭାଉଜ ତମେ ଏବେ ବି ମାଠିଆର ପାଣି ପିଉଛ? ମୁଁ ପିଇ ପାରୁନି। ମୋ ଶାଶୁ ଘରେ ତ ଆକ୍ୱାଗାର୍ଡ ଲାଗିଛି। ନା ବାବା ନା, ମୁଁ ଜମା ପିଇବିନି, ଦେହ ଖରାପ ହେଇଯିବନି। ସେଇଥିପାଇଁ ଶାଶୁ ଘରୁ ପାଣି ନେଇକି ଆସିଛି ପରା। ତମେ ଫ୍ରିଜରେ ପାଣି ରଖୁନ କି? ଆଗରୁ ବାପ ଘରେ ଥିଲାବେଳେ ମାଠିଆରେ ପାଣି ପିଇ ଦଉଥିଲି, ଏବେ ଜମା ଦେହରେ ଯାଉନି। ତମେ ଫ୍ରିଜରେ ପାଣି ରଖିଦେଲ, ଭରିକି ରଖିଦିଅ। ହଁ ପରା ସେ ସେମିତି। ତମେ ବିଶ୍ୱାସ କରିବନି ଭାଉଜ, ବର୍ଷରେ 4-5ଟା ସୁନା ନ କିଣିଲେ ତାଙ୍କୁ ଜମା ଭଲ ଲାଗେନି। ହଁ ହେଲେ ମୁଁ ପିନ୍ଧେନି ମ, କେତେ ସୁନା ପିନ୍ଧିବ। ହଁ ଆଉ ମୋ ଶାଶୁଙ୍କର ବି ବହୁତ ସୁନା ଅଛି। ମୋତେ କୁହନ୍ତି ତୁ ଡେଲି ଡେଲି ହଳେ ହଳେ ପିନ୍ଧେ, କିନ୍ତୁ ମୁଁ ପିନ୍ଧେନି, ମୋତେ ଭଲ ଲାଗେନି। ଆରେ ମା ତୁ କ'ଣ ରିଫାଇନ୍ ତେଲରେ ରୋଷେଇ କରୁଛୁ? ମୋ ଶାଶୁ ଘରେ ତ ସୋରିଷ ତେଲ ଆଉ ଘିଅରେ ରୋଷେଇ ହୁଏ। ମୁଁ ଏସବୁ ଖାଇପାରିବିନି। ଓହ ଏ ଘରେ କେମିତି କେଜାଣି ରହିଛ? ଏ ଜାଗାଟା ଜମା ଭଲ ନୁହେଁ। ଜଲ୍ଦି ଆଉ ଗୋଟେ ଭଲ ଜାଗା ଦେଖି ଘର କର। ନା ନା ଭାଉଜ, ମୁଁ ନାଲି ଚା ପିଇବିନି। ମୁଁ କ୍ଷୀର ଚା ଆଉ ନହେଲେ କଫି ପିଏ। ମୋ ଶାଶୁ ଘରେ ତ କେବେ ନାଲି ଚା ହୁଏନି, ସମସ୍ତେ କ୍ଷୀର ଚା ନହେଲେ କଫି ପିଅନ୍ତି। ଆରେ ଆରେ ଅସନା କରି କାହିଁ ରଖିଛୁ? ପୁରୁଣା ଜିନିଷ ଗୁଡ଼ାକ ରଖିଛୁ କାହିଁକି? ଫୋପାଡ଼ି ଦଉନୁ। ମୋ ଶାଶୁ ଘରେ ଚାରିଆଡ଼େ ନିଟ୍ ଆଣ୍ଡ କ୍ଲିନ୍। ମୁଠାଏ ଭାତ ପଡ଼ିଗଲେ ବି ଉଠେଇକି ଖାଇଦେବୁ, ବୁଝିଲୁ? ଏଗୁଡ଼ାକ ମୋତେ ଜମା ଭଲ ଲାଗୁନି। ଓହୋ ଆଉ ଏ ଘରେ ଜମା ରହି ହେବନି, ଏତେ ସବୁ ନେଇକି ଚଳି ହେବନି ଜମା। ମୁଁ କାଲି ପଳେଇବି ମୋ ଶାଶୁ ଘର, ତାଙ୍କୁ କହିବା ପାଇଁ ପଡ଼ିବ ଶୀଘ୍ର ଆସିକି ମୋତେ ନେଇଯାଆନ୍ତୁ।